ସାର୍ ତାଙ୍କ ଭଉଣୀ ଯିଏ ନନ୍ଦିନ ପ୍ରଧାନ ସାର୍ ସିଏ ଆସିଥିଲେ ବୁଲିବା ପାଇଁ ସେ ରାତିରେ ତାଙ୍କ ଭିତରେ କ'ଣ ଅଭିଯୋଗ ହେଇଛି ମୁଁ ସେ ବିଷୟରେ ଜାଣିନାହିଁ। ମୋତେ ଯେତେବେଳେ ଡକା ହେଲା ମୋର ଯିଏ ଫ୍ରେଣ୍ଡ ଫୋନ୍ କଲେ ଆଉ ମୋ ଭଉଣୀ ଲିଙ୍ଗରାଜ ମନ୍ଦିର ଠିକି ଆସିଛନ୍ତି ଆଉ ମୋ ଭଉଣୀ ସାଙ୍ଗରେ ଟର୍ଚର୍ କରିଛନ୍ତି। ଧୀରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତ୍ରୀ ନିଜେ ଆସିକି ଉପସ୍ଥିତରେ ସିଏ ନିଜେ ଜାଣିବାର ଥିଲା ଝିଅ 17 ବର୍ଷ କେମିତି ବାହାଘର ହେବାର ଥିଲା। ସିଏ ନିଜେ ସାର୍ ଆମେ ତାଙ୍କୁ ମନା କରିଥିଲୁ ଆମେ ବାହାଘର କରିବୁନି ବୋଲି, ସିଏ କହିଲେ ନାହିଁ ବାହାଘର ହେବ ନାହିଁ ଆଉ ଆମେ ଏଇଟା ନିର୍ବନ୍ଧ କରିକି ରଖିଦେବା, ଆପଣଙ୍କ ବଡ଼ ଝିଅର ବାହାଘର ସରିଲେ ଆମେ ବାହାଘର କରିବା। ଯେତେବେଳେ ସିଏ ଆମକୁ ମାନେ ତାଙ୍କ ସେ ପୁଅର ବଳରାମ ଯିଏ ବଳରାମ ଦାସ ତାଙ୍କ ବାପା ଆଉ ତାଙ୍କ ବୋଉ ତାଙ୍କ ରାଜା ବୋଲି ତାଙ୍କର ଭାଇ ତାଙ୍କ ବଡ଼ ଭାଇ ଯେ ଆମ ପାଖକୁ ଆସିକି ଆମକୁ କହିଲେ ଯେ ଆମ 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 ଗାଁରେ ଆମ ସାହିରେ ଆମ ବନ୍ଧୁବାନ୍ଧବରେ ଆମେ ସମସ୍ତଙ୍କୁ କହିଦେଇଛୁ ବାହାଘର କଥା, ଆମେ ଆପଣଙ୍କ ଗୋଡ଼ ହାତ ଧରୁଛୁ ଆଉ ଆପଣ କାଲି ବି ବାହାଘର କରିଥାନ୍ତେ। ଝିଅକୁ ସାର୍ 17 ବର୍ଷ ଆମେ ମନା କରିଥିଲୁ ଆମେ ବାହାଘର କରିବୁ, ସିଏ ଯିଏ ଝିଅର ଯିଏ ବାପା ମା ସମସ୍ତେ କହିଲେ ଆମ ଝିଅକୁ ତ 17 ବର୍ଷ ବର୍ତ୍ତମାନ ବି କେସ୍ ହେଇଯିବ। ସେ କହିଲେ ନାହିଁ ଆମ ହାତରେ ନେତା ଅଛନ୍ତି ଆଉ ମିଡ଼ିଆ ଅଛନ୍ତି ସମସ୍ତେ ଅଛନ୍ତି ଆଉ ଆପଣଙ୍କୁ କିଛି ଅସୁବିଧା ହେବନି। ଆମେ କହିଥିଲୁ ଆଜ୍ଞା ନାହିଁ ବାହାଘର ଆମେ କରିବୁ ନାହିଁ ଆଉ ନା ତୁମର କିଛି ବି ଅସୁବିଧା ହେବନି। ସାର୍ ମୁଁ ତାଙ୍କ ଭିଣେଇ ନୁହଁ ସାର୍, ଯାହାକୁ ବି ପଚାରିବେ ମୁଁ ତାଙ୍କ ସାର୍ ମାନେ ମାନେ ତାଙ୍କ ବଡ଼ ଭଉଣୀର ମୁଁ ସାର୍ କ୍ଲୋଜ୍ ଫ୍ରେଣ୍ଡ। ଇଏ ସାର୍ ଭିଣେଇ ମାନେ ସାର୍ ଯେଉଁ କହୁଛନ୍ତି ଏଇଟା ସାର୍ ମୁଁ ତାଙ୍କ ଭିଣେଇ ନୁହେଁ। ସାର୍ ନନ୍ଦିନୀ ଆସିବାର କାରଣ ଯେତେବେଳେ ରାତିରେ ବାହାଘର ସରିଗଲା ଆମେ ଯାଇ ନିଜେ ଯାଇଥିଲୁ ଉପସ୍ଥିତ ସାର୍ ମୁଁ ଥିଲି। ଯେତେବେଳେ ଆମେ ରାତିରେ ବାହାଘର ସାରିକି ଆସିଲୁ, ଆସିଲା ପରେ ଝିଅ ପୁଅ ଭୋଜିଭାତ ସରିଲା, ଭୋଜିଭାତ ସରିଲା ପରେ ସାର୍ ସିଏ ଗଲେ ଶୋଇବା ପାଇଁ। ରାତିରେ ପୁଅ ଜାଣିଶୁଣିକି ମାନେ ଟର୍ଚର୍ କଲେ, କହିଲେ ତୁମେ ମାନେ 17 ବର୍ଷର ଝିଅ ସିଏ ସାର୍ ସାରା ଜୀବନ ତାଙ୍କ ଲାଇଫ୍ ପଡ଼ିଛି, ସେ କେମିତି ସାର୍ ମାନେ 17 ବର୍ଷର ଝିଅ ମାନେ ଛୋଟ ଏଜ୍ରୁ କେମିତି ଶାରୀରିକ ସମ୍ପର୍କ ରଖିବେ। ସେଇ ଦୁଇ ଜିନିଷ ମନା କରିବାରୁ ରାତିରେ ମୁଁ ତା ମାନେ ମୋ ଭଉଣୀ ସାଙ୍ଗରେ ମାନେ ପୁରା ଜୋର ଜବରଦସ୍ତ ଯେତେବେଳେ ଟର୍ଚର୍ କଲେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଭଉଣୀ ମନା କରିବାରୁ ଭଉଣୀ ସାଙ୍ଗରେ ଟର୍ଚର୍ କଲେ। ଆଉ ଭଉଣୀ ସାଙ୍ଗରେ ଯେତେବେଳେ ଟର୍ଚର୍ କଲେ ଭଉଣୀ କ'ଣ କରିବ, ଭଉଣୀ ମାନେ କହିଲା ପ୍ଲିଜ୍ ତୁମେ ଏମିତି କରନି ଆଉ ମୋର ତ ବୟସ ବହୁତ କମ୍ ଆଉ ତୁମେ ମୋ ସାଙ୍ଗରେ ଟର୍ଚର୍ କରନି। ଏତିକି କହିବାରୁ ମୋ ଭଉଣୀକି ରୁମ୍ ଭିତରେ ବାଡ଼ିଆ ବାଡ଼ି ସେ ପୁଅ କଲେ, କିଏ ନା ବଳରାମ ଦାସ ସାର୍। ଯେତେବେଳେ ସିଏ ମନ୍ଦିର ଆସିଲେ ସାର୍ ମୁଁ ଥିଲି ଗୋଟେ ଜାଗାରେ, ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡ ତାଙ୍କ ଭଉଣୀ ପାଖକୁ ଯିଏ ନନ୍ଦିନୀ ପ୍ରଧାନ ତାଙ୍କ ବଡ଼ ଭଉଣୀଙ୍କ ପାଖକୁ ଫୋନ୍ କଲେ ଦିଦି ଆଉ ତାଙ୍କ ଘରେ ମୋତେ ଏଇଭଳିଆ ନିର୍ଯାତନା ଦେଉଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, କହିଲେ ଆଉ ପଇସା କାହିଁ ଆଣିନ, ଯୌତୁକ କାହିଁ ଆଣିନ। ଯେତେବେଳେ ଯୌତୁକ କଥା କହିଲେ ନା ଆମର ତ କଥା ହେଇଥିଲା ମୁଁ ଗରିବ ଘର ପଇସା ଦେଇପାରିବିନି ଯୌତୁକ ଦେଇପାରିବିନି, ଆମର ମାନେ ନିର୍ବନ୍ଧ କରି ରଖିଦେବା, ତୁମେ ସଡନ୍ ବାହାଘର କଲ ଆମେ କେଉଁଠୁ କ'ଣ ଦେବୁ। ଯେତେବେଳେ ସାର୍ ଆମେ ପହଞ୍ଚିଲୁ ମନ୍ଦିରଟି ସେ ବଳରାମ ଦାସ ଆଉ ନନ୍ଦିନୀ ପ୍ରଧାନଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ଆମେ ପହଞ୍ଚିବା ପୂର୍ବରୁ ମୁଁ ନିଜେ ସାର୍ ପହଞ୍ଚିବା ପୂର୍ବରୁ ପହଞ୍ଚିଲା ବେଳକୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି ହେଇଥିଲେ, ସେଠି ପୁଲିସ ଅଧିକାରୀ ଯେଉଁଟେ ମ୍ୟାଡ଼ାମ୍ ଥିଲେ। ମୁଁ ଯେତେବେଳେ କହିଲି ଯେ ମୁଁ ସେ ସ୍ପଟ୍ ଉପରକୁ ଗଲା ବେଳକୁ ସେ ମାନେ ସେ ଯେଉଁ ପୁଲିସ ମ୍ୟାଡ଼ାମ୍ ଯିଏ ଥିଲେ ମୁଁ ସେ ନିଜେ ଉପସ୍ଥିତ ଥିଲା ଭିତରେ ମୁଁ ଖାଲି କହିଲି ଆଉ ଝିଅକୁ ତୁମେ ଛାଡ଼। ସେପରେ ପୁଲିସ ମ୍ୟାଡ଼ାମ୍ କ'ଣ କଲେ ତାଙ୍କ ଥାନା ଅଫିସରଙ୍କୁ ଫୋନ୍ କଲେ, ତାଙ୍କ ଥାନା ଅଫିସର ଆସିଲେ ଆମେ ସମସ୍ତେ ମିଶିକି ଥାନାକୁ ଗଲୁ। ତାହେଲେ କ'ଣ ଏବେ ଆପଣ କ'ଣ ଆପଣଙ୍କ ଏବେ ସାର ବର୍ତ୍ତମାନ ପାଇଁ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁଛି, ଏତିକି ରିକ୍ୱେଷ୍ଟ କରୁଛି ତାଙ୍କର ଯେଉଁ ଭିଣେଇର ଯେଉଁ ନାଁଟା ଆସୁଛି ସେ ଭିଣେଇର ନାଁଟା ନ ଆସୁ, କିନ୍ତୁ ମୋ ନାଁଟା ଯେଉଁ ଆସୁଛି ମୋର ସାର୍ ଦୋଷ କ'ଣ, ମୋର ଦୋଷଟା ମୁଁ ମାନେ କହିବାକୁ ଚାହୁଁଛି ମୋ ଦୋଷଟା କ'ଣ। ମୋର ସାର୍ ମୁଁ ଆଦରେ କିଛି ନାହିଁ, ମୋତେ ସାର୍ ସେ ଯେଉଁ ରାଜା ବୋଲି ଯିଏ ତାଙ୍କର ସାର୍ ମାନେ ତାଙ୍କ ନିଜ ୱାଇଫ୍ କି ବି ଏଇଭଳିଆ କରିଥିଲେ, ତାଙ୍କ ଯିଏ ଶ୍ୱଶୁର ଯିଏ ରାଜାର ବାପା ତାଙ୍କ ବଡ଼ ବୋଉ ନାଁରେ ବି ଏଇଭଳି ଅଭିଯୋଗ କରିଥିଲେ ସାର୍, ତାଙ୍କ ଘରକୁ କ'ଣ ଯେକୌଣସି ବୋଉ ଯାଉଛନ୍ତି କ'ଣ ଏଇଭଳିଆ ଚୋରି କରୁଛନ୍ତି, କାହିଁକି ଏଇଭଳିଆ ଲୋକ ସିଏ କରୁଛନ୍ତି। ଆମେ ଚାହୁଁଛୁ ଏ ମିଡ଼ିଆ ଭାଇଙ୍କି ପୁଲିସ ଭାଇଙ୍କି ଆମେ ଚାହୁଁଛୁ ମୁଁ ସାର୍ ମୋ ହାତ ଯୋଡ଼ିକି କ୍ଷମା ମାଗୁଛି, ମାନେ ତଦନ୍ତ କରାଯାଉ ଏ ଜିନିଷ ଉପରେ। ସେ ଯେଉଁ ତାଙ୍କ ଭାଇ ରାଜା ତାଙ୍କ ବଳରାମ ତାଙ୍କ ବାପା ତାଙ୍କ ଚାରି ଭାଇ ତାଙ୍କୁ ମାନେ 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 ଦଣ୍ଡରୁ ଦଣ୍ଡ ଦିଆଯାଉ।